ଓହୋ ସବୁଦିନ ମୁଁ ଗୋଦାବରୀ ନଦୀ ନିକଟକୁ ସ୍ନାନ କରିବାକୁ ଆସେ, ହେଲେ କାହିଁ ତ ଏମିତି କେବେ ଶୁଭ ଲକ୍ଷଣ ଦେଖା ନାହିଁ। ଆଜି କାହିଁ ମନଟା ଭାରି ଆନନ୍ଦିତ ଲାଗୁଛି, ପୁଣି ବାରମ୍ବାର ବାମ ଚକ୍ଷୁ ସ୍ଫୁରି ଉଠୁଛି। ହେଉ ଆଜି ମତେ ଏଠାରେ କିଛି ଶୁଭ ପଦାର୍ଥ ମିଳିବ, ଯାଏ ଦେଖେ। ଦେଖିଲା ପଡ଼ିଛି ମନୁଷ୍ୟର ପଦ ଚିହ୍ନ, ଅଙ୍କୁଶ ଭେଦ ବିଜୟ କର। ଓହୋ ଏ ଦାନବପୁରରେ ପୁଣି ମନୁଷ୍ୟର ପଦଚିହ୍ନ ଆସିଲେ କୋଉଠୁ? ଏ ମନୁଷ୍ୟର ପଦଚିହ୍ନ ଯଦି ଏତେ ସୁନ୍ଦର, ତାହେଲେ ସେ ମନୁଷ୍ୟ କେତେ ସୁନ୍ଦର ହୋଇନଥିବେ। ଯାଉଛି ସେଇ ପାଦକୁ ଅନୁସରଣ କରି ସେହି ସୁନ୍ଦର ମାନବର ନିକଟକୁ ଯିବି। ଅତି ଉଚ୍ଚତରେ ସେହୁ ପଦଚିହ୍ନ ଧରି, ଶ୍ରୀରାମ ମନ୍ଦିର ପଶେ ମିଳିଲା ଶୁଣି। ଓହୋ ଏ ସୁନ୍ଦର ମାନଙ୍କ ମଧ୍ୟରେ ତ ଗୋଟେ ସୁନ୍ଦର ନାରୀ ଅଛି, ତାହେଲେ ଏହାର ଚିତ୍ତ ମୋଠାରେ ବଳିବ କିପରି? ରସିକ ପୁରୁଷ ଯେବେ କରେ ବେଶ୍ୟା ସଙ୍ଗ, ଆପଣା ନାରୀ ସଙ୍ଗେ ନ କରେ ରତି ରଙ୍ଗ। ଯଦି ଭ୍ରମର ମାଳତୀ ଚୁମୁଛି, ରସିକ ପୁରୁଷ ବେଶ୍ୟାବୃତ୍ତି କରୁଛି, ତାହେଲେ ଏହି ପୁରୁଷ ମୋ ସହିତ କାହିଁକି ବିରୋଧୀ କରିବ ନାହିଁ? କି ରୂପେ ମୁଁ ବସ କରି ବସିବି ନାରୀ, ପଛେ ଗୋଳାଇବ କି ରୂପେ ମୋହରି। ଏତେ କଷେ କାମରୁଟି ଅଟରି ଅସୁରୀ, ସଂସାରକୁ ବହିପାରେ ରାଧିବ ନାରୀ। ଦୁଇ ପାଖକୁ ଅପନେ ବହୁ ଅଛି ଢାଇ,
ନାରେ